ସତପନ୍ନା, ମୁଁ ଜାଣିଛି ଋତୁପର୍ଣ୍ଣା ଯାଇଥିଲେ ବାପାଙ୍କ ସହିତ ବ୍ୟାଡମିଣ୍ଟନ ଖେଳିବା ପାଇଁ, ସେଇଠୁ ଆଗ୍ରହ ଆସିଲା ମ୍ୟାଚ୍ ଦେଖିକି, ଆପଣଙ୍କର କେମିତି ଇଣ୍ଟରେଷ୍ଟ ହେଲା ଭଉଣୀକୁ ଦେଖିକି? ହଁ, ଛୋଟବେଳୁ ତ ଏଇଟା ତ ନର୍ମାଲ ଥିଲା ଯେ ଦିଦି ଖେଳୁଥିଲା, ତ ସବୁବେଳେ ଘରେ ଆମର ଖେଳ ବିଷୟରେ ଡିସ୍କସନ୍, ଆଉ ମାନେ ସେଇଟା ତ ଗୋଟେ ଅଭିୟସ୍ଲି ଥିଲା ଯେ ସବୁବେଳେ ଖେଳକୁ ବହୁତ ଫୋକସ୍ କରୁଥିଲେ, ବାପା ମାମା ସବୁବେଳେ ସପୋର୍ଟ କରୁଥିଲେ ଆମକୁ, ଆଉ ସେତେବେଳେ ଯେତେବେଳେ ଦିଦି ଷ୍ଟାର୍ଟ କରିଥିଲା ସିଏ ଷ୍ଟାର୍ଟିଂରୁ ହିଁ ଭଲ ଖେଳି ଆରମ୍ଭ କରିଥିଲା, ତ ମୁଁ ଯେତେବେଳେ ଖେଳ ଆରମ୍ଭ କଲି ସେତେବେଳକୁ ଦିଦି ବହୁତ ଭଲ ଖେଳିଲାଣି। ମୋର ସେମିତି କିଛି ନଥିଲା ଯେ ଖେଳ ପାଇଁ ପୁରା ଏତେ ଇଣ୍ଟରେଷ୍ଟ, କିନ୍ତୁ ମୁଁ ଘରେ ଜାଣିଥିଲି ଯେ ଆମର ବହୁତ ଖେଳ ପାଇଁ ଫୋକସ୍ ଅଛି, ଆଉ ପାପା ଚାହାନ୍ତି ବି ମୁଁ ଖେଳେ ବୋଲି, ମୁଁ ବି ଦିଦି ଭଳିଆ ଖେଳେ। ଆଉ ପାପା ଗୋଟେ ଟାଇମ୍ ଥିଲା, ପାପା ମୋତେ କୁହନ୍ତି, ମାନେ ମୁଁ ଜାଣିନି ତାଙ୍କୁ ଏତେ ଭରସା କେଉଁଠୁ ଆସୁଥିଲା, କିନ୍ତୁ ସିଏ ସବୁବେଳେ ଏମିତି କୁହନ୍ତି ଯେ ମୁଁ ମାନେ ମୁଁ ବି ଦିଦି ଭଳିଆ ଖେଳିପାରିବି। ସିଏ କ'ଣ ଦେଖିଥିଲେ ସେତେବେଳେ ମୋ ଦେହରେ ପୋଟେନ୍ସିଆଲ ମୁଁ ଜାଣିନି, ବଟ୍ ସେ ଷ୍ଟାର୍ଟିଂରୁ କହୁଥିଲେ ଯେ ତୁ ବି ଯଦି ଖେଳ ଆରମ୍ଭ କରିବୁ ମୁଁ ଜାଣିଛି ତୁ ବି ନିଶ୍ଚୟ ଭଲ ଖେଳିବୁ ଦିଦି ଭଳିଆ, ତ ମେ ବି ସେଇ ଯେଉଁ କନଫିଡେନ୍ସଟା ସିଏ ମୋତେ ଦେଲେ, ଦେନ୍ ମୁଁ ବି ଭାବିଲି ନାଇଁ ପାପା କହୁଛନ୍ତି ମାନେ କିଛିଟା ତ ଥିବ, ମୁଁ ବି ଟ୍ରାଏ କରିବି ଥରେ ଖେଳିକି। ଆଉ ମୋର ସେତେବେଳେ ଡ୍ୟାନ୍ସିଂ ଆଉ ପାଠପଢା ଖେଳ ସବୁଥିରେ ଇଣ୍ଟରେଷ୍ଟ ଥିଲା। ଆପଣଙ୍କ ବି ଡେବ୍ୟୁ ସେଇ କୋର୍ଟରୁ ହେଲା, ଘର କୋର୍ଟ? ହଁ ଆଜ୍ଞା, ତ ସେତେବେଳେ ପାପା ବି ଥିଲେ ଆଉ ଦିଦି ବି ଥିଲା, ତ ଦି ଜଣ ଯାକ ମୋତେ ବହୁତ ହେଲ୍ପ କରିଥିଲେ ଷ୍ଟାର୍ଟିଂରୁ। ମୁଁ ଯେତେବେଳେ ଷ୍ଟେଟ୍ ଚାମ୍ପିଅନ୍ ହେଲି ଫାର୍ଷ୍ଟ ଟାଇମ୍, ସେତେବେଳେ ମୁଁ ଜାଣିଲି ଯେ ନାଇଁ ମୁଁ ବି ପ୍ରଫେସନାଲି ଷ୍ଟାର୍ଟ କରିବା ଦରକାର। ଓକେ, କେବେ ଅପୋନେଣ୍ଟରେ ହେଇଛି ମ୍ୟାଚ୍? ହେଇଛି ଅପୋନେଣ୍ଟରେ? ନାହିଁ, ଏପର୍ଯ୍ୟନ୍ତ କେବେ ହେଇନି। କେବେ ହେଇନି? ଓକେ, କାହିଁକିନା ମୁଁ ଏବେ ରିସେଣ୍ଟଲି ସିନିୟର ବ୍ୟାଚ୍ କୁ ଆସି ମାନେ ଷ୍ଟାର୍ଟ କରିଛି, ଏବେ ବି ଜୁନିୟର ଅଛି। ସ୍କୁଲ ଲେବୁଲ୍ରେ କଲେଜ ଲେବୁଲ୍ରେ କି କେବେ? କେବେ ଆକ୍ଚୁଆଲି ତାର ମୋର ଏଜ୍ ଗ୍ୟାପ୍ ବହୁତ ଅଛି, ତ ସେଥିପାଇଁ କେବେ ବି 6 ଇୟର୍ସ ର ଗ୍ୟାପ୍ ଅଛି। ସୋ ତାର ଏବେ ବି ଅଣ୍ଡର 19 ଅଛି। ଆପଣ ଅଣ୍ଡର 19 ରେ କିନ୍ତୁ ଇସ୍ୟୁ ନେ ଚାମ୍ପିଅନ୍ ହେଇଥିଲେ, ଖେଳିଥିଲେ କାଲି? ଦୁଇ ଜଣ ମିଶିକି ଖେଳିଥିଲୁ। ଆଟ୍ ଦାଟ ଟାଇମ୍ ଆଇ ୱାଜ୍ ଆଇ ଗେସ୍ 12 অর 11। ଓକେ ଓକେ, ଅଣ୍ଡର 11। ସେଇ ମ୍ୟାଚ୍ ରେ କି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଗୋଟେ ଟୁର୍ଣ୍ଣାମେଣ୍ଟ, ବଡ ଟୁର୍ଣ୍ଣାମେଣ୍ଟ? ଦାଟ ୱାଜ୍ ମାଇ ଫର୍ଷ୍ଟ ଇସ୍ ଜୋନ୍ ଆଲସୋ। ଓକେ ଓକେ, ପ୍ରଥମ ଥିଲା ମୋର। ଆଚ୍ଛା, ଆଉ ସେତେବେଳେ ବହୁତ ହି ମାନେ ଭଲ ଲାଗିଥିଲା, ଫାର୍ଷ୍ଟ ଟାଇମ୍ ଖେଳିବା, ପୁଣି ଦିଦି ସହିତ ଖେଳିବା, ଆଉ ଦୁଇ ଜଣ ମିଶିକି ଜିତିବା। ତାର ଆକ୍ଚୁଆଲି ଏକ୍ସପିରିଏନ୍ସ ଏମିତି ଥିଲା, ମୁଁ ବହୁତ ସିକ୍ ହେଇଯାଇଥିଲି, କାହିଁକିନା ମୁଁ 3 ଇଭେଣ୍ଟ ଖେଳୁଥିଲି ଓଡ଼ିଶାରୁ, ଆଉ ମୁଁ ସେତେବେଳେ ଇଷ୍ଟ ଜୋନ୍ କାଫି ଖେଳି ଆସିଥିଲି, ଆଉ ମୋ ଭଉଣୀର ଫାର୍ଷ୍ଟ ଇଷ୍ଟ ଜୋନ୍ ଥିଲା। ମୋର ସିଙ୍ଗଲ୍ସ ବି ଥିଲା, 2 ସିଙ୍ଗଲ୍ସ ଥିଲା ଆଇ ଥିଙ୍କ, ଆଣ୍ଡ ଡବଲ୍ସ ବି ଥିଲା। ମୁଁ ବହୁତ, ମୋତେ ଜ୍ୱର ବି ହେଇଥିଲା, ତ ମୁଁ ଡବଲ୍ସର ଫାଇନାଲ୍ ବେଳକୁ ମୋର ଆଉ ଏନର୍ଜି ନଥିଲା ଉଠିବା ପାଇଁ। ମୋର ସେଇ କଥା ମନେ ଅଛି କି ସେଇ ଟାଇମ୍ରେ ମୋତେ ସ୍ନେହା ମୋତେ କହିଥିଲା ଯେ ତାର ନିକ୍ନେମ୍ ସ୍ନେହା, ତ ସେ କହିଥିଲା ଯେ ତୁ ଦିଦି ତୁ କରିପାରିବୁ, ମୁଁ ଜାଣିଛି ସେତିକି ତୋ ପାଖରେ କ୍ୟାପାବିଲିଟି ଅଛି, ସୋ ୱି କ୍ୟାନ୍ ଡୁ ଇଟ୍। ସେଇ ଟାଇମ୍ରେ ମୁଁ କାହିଁକି ଅଲରେଡି ବହୁତ ମ୍ୟାଚ୍ ଖେଳି ଯାଇଥିଲି, ଆଉ ସିଙ୍ଗଲ୍ସ ବି ମୁଁ ଜିତିଥିଲି ଅଣ୍ଡର 19 ସେଇ ବର୍ଷ, ତ ବହୁତ ଥକିକି ଥିଲି। ଆପଣ କହିନାହାନ୍ତି ସ୍ନେହା ମୋ ଇଜ୍ଜତ କା ସବାଲ, କିଛି ଭୁଲ ଭାଲ କରିବୁନି? ନାଇଁ ନାଇଁ ନାଇଁ, ତ ଉଠିବାକୁ ମୋର ବଳ ନଥିଲା, ମୁଁ ତଳେ ଶୋଇ। ବଟ୍ ସିଏ ଗୋଟେ ବଡ ଭଉଣୀ ଭଳିଆ ଗୋଟେ ଆପଣଙ୍କୁ ମୋଟିଭେଟ୍ କରିକି ସପୋର୍ଟ କରିଥିଲା ମୋତେ, ଆଉ ତାପରେ କୋର୍ଟକୁ ଯାଇକି ବି ମୁଁ ସେଇଟା ଫିଲ୍ କରିଥିଲି କି ମୁଁ ବହୁତ କଭର କରୁଥିଲି, ଭଲ ଖେଳୁଥିଲି, ପଏଣ୍ଟ ସିଏ ନଉଥିଲା, ତ ମୋତେ ଏତେ ପ୍ରାଉଡ୍ ଫିଲ୍ ହେଲା। ଆଉ ସେ କୋର୍ଟରେ ମଧ୍ୟ ସେତିକି ଏନକରେଜ୍ କରିଥିଲା, ଆଉ ଆମେ ୟୁପିର ପେୟାରକୁ ହରେଇକି ଇଷ୍ଟ ଜୋନ୍ ଜିତି ଯାଇଥିଲି, ଯେଉଁଟାକି ତା ପାଇଁ ଫାର୍ଷ୍ଟ ଇଷ୍ଟ ଜୋନ୍ ଥିଲା, ଆଉ ଅନଏକ୍ସପେକ୍ଟେଡ୍ ବି ଥିଲା। ହଁ, ଅନଏକ୍ସପେକ୍ଟେଡ୍ ବି ଥିଲା, ସେ ଏତେ ସିକ୍ ଥିଲା, ବଟ୍ ମୁଁ ଜାଣିନି ସେ କେମିତି ଖେଳିଲା, କିନ୍ତୁ ପୁରା ତମ ୱାର୍ଡସ୍ ପୁରା ମ୍ୟାଜିକ୍ ଭଳିଆ କାମ କଲା। ଆଜ୍ଞା ଆଜ୍ଞା, ଆଜି ତ ଓଡ଼ିଶାବାସୀ ଦେଖୁଥିବେ ଯେଉଁ କଥା ଆଜି କହୁଛନ୍ତି ଋତୁପର୍ଣ୍ଣା। ଋତୁପର୍ଣ୍ଣା, ଛୋଟବେଳେ ଏକାଠି ଖେଳୁଥିବେ, ତ କୋଚ୍ ପ୍ରଥମ କୋଚ୍ ତ ବାବା ନିଶ୍ଚୟ, ତାଙ୍କଠୁ ବାବାଙ୍କର ବ୍ୟାଡମିଣ୍ଟନ ପ୍ରତି ଇଣ୍ଟରେଷ୍ଟ ଥିଲା? ଆଜ୍ଞା ଆଜ୍ଞା, ବହୁତ ଇଣ୍ଟରେଷ୍ଟ ଥିଲା ବ୍ୟାଡମିଣ୍ଟନ ପ୍ରତି ନୁହଁ, ସବୁ ଖେଳ ପ୍ରତି। ସେ ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ତାଙ୍କୁ ସେତିକି ଫାସିଲିଟି ସ୍କୋପ୍ ମିଳିନଥିଲା ଗାଁରେ। ମୋ ଜେଜେବାପା ବି ହେଡ୍ମାଷ୍ଟର ଥିଲେ, ବଟ୍ ପାପାଙ୍କୁ ଖେଳରେ ବହୁତ ଇଣ୍ଟରେଷ୍ଟ ଥିଲା, ସୋ ସେ ସ୍କୁଲରୁ ବି ମାନେ ଏମିତି ସ୍କୁଲରୁ ଅଧାରୁ ପଳେଇ ଆସିଲେ ଫୁଟବଲ ଖେଳିବାକୁ, ବ୍ୟାଡମିଣ୍ଟନ ଖେଳିବାକୁ, ସେଇ ଟାଇପ୍ର ଇଣ୍ଟରେଷ୍ଟ ଥିଲା, ଆଉ ଯେଉଁଟାକି ବହୁତ ଅଧିକ ଥିଲା, ତ ସେ ଚାହିଁଥିଲେ ଆମକୁ ଖେଳିବା ପାଇଁ, ଆଉ ଏପର୍ଯ୍ୟନ୍ତ ବି ବହୁତ ଇଣ୍ଟରେଷ୍ଟ ଅଛି। ଯେତେ ବି ଅବଷ୍ଟାକଲ୍ସ ଆସୁ, ଡିଫିକଲ୍ଟିଜ୍ ଆସୁ, ବଟ୍ ପାପା ସବୁବେଳେ ଆମକୁ କନଫିଡେନ୍ସ ଦେଇ ଆସିଛନ୍ତି, ଯେଉଁଟାକି ଆମକୁ ବହୁତ ହେଲ୍ପ କରିଛି। ଷ୍ଟାର୍ଟିଂରୁ ବି ସେମିତି ଆଉଟଡୋର୍ ଖେଳୁଥିଲି ମୁଁ, ଯାଉଥିଲି ଆପଣଙ୍କୁ ଯେମିତି ମୁଁ ଆଗରୁ କହିଛି, ଦେଖୁଥିଲି, ସେଇଠୁ ଧୀରେ ଧୀରେ ମୋ ଇଣ୍ଟରେଷ୍ଟ ହେଲା, ଆଉ ମୋତେ ସେ ଖେଳ ଶିଖେଇଲେ, ରାକେଟ୍ ଧରିବା ଶିଖେଇଲେ, ତାପରେ ଧୀରେ ଧୀରେ ମୁଁ ଭଲ ଖେଳିଲି, ତାପରେ ଶିଖେଇଲେ ପାପା ବି ଶିଖେଇଲେ, ଦୁଇ ଜଣ ମିଶିକି ମୋତେ ବହୁତ ହେଲ୍ପ କରିଥିଲେ।